ହେଉଛି ପାର୍ବତୀ ଗଣନାଟ୍ୟର ଲାଷ୍ଟ କ୍ୟାମ୍ପର ଶୁଭରାତ୍ରି, ଲାଷ୍ଟ କ୍ୟାମ୍ପର ପ୍ରଥମ ରାତ୍ରି। ଏହି କ୍ୟାମ୍ପରୁ ଆମର ପାର୍ଟି ଯାତ୍ରା ଛୁଟି ହେବ, ଯାତ୍ରା ଛୁଟି ହେବ ଏହି କ୍ୟାମ୍ପରୁ। କେମିତି ଫିଟିଂ ଚାଲିଛି, ଯାତ୍ରା କେମିତି ଫିଟିଂ ହୁଏ ମୁଁ ଆପଣଙ୍କୁ ଦେଖାଉଛି, କେମିତି ସବୁ ସେଟିଂ ହେଉଛି, କେମିତି କ'ଣ। ଏ ଆମର ପଟା ମିସ୍ତ୍ରୀ ଭାରି ଖୁସିରେ ଅଛନ୍ତି। ଭାରି ଖୁସିରେ ସମସ୍ତେ ଅଛନ୍ତି, ମେଣ୍ଡାଲ ଫିଟିଂ ଚାଲିଛି। ଏଠି ମୋ ଡ୍ରମ୍ ଥୁଆ ହେଇଛି। ଆରେ ବୁଲୁ, ଏ ବୁଲୁ ବୁଲୁ, ସେ ଓଦା କପଡ଼ା କରିକି ଡ୍ରମ୍ଟା ପୋଛିଦେଲୁ, ଡ୍ରମ୍ଟା ପୋଛିତେ ଏଇଟା ପାନ ଛେପ କରିଦେଇଛନ୍ତି। ଏସବୁ କାରିଗରମାନେ ଲାଗିଛନ୍ତି, ବାରଶହ ବଢ଼େଇ ସବୁ ଫିଟିଂ ଫାଟି ଚାଲିଛି, ଲାଇଟ୍ ଉଠୁଛି, ପେଣ୍ଡେଲ। ଆଜ୍ଞା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ୟୁଟ୍ୟୁବ୍ ୟୁଟ୍ୟୁବ୍ ଭିଡ଼ିଓ ୟୁଟ୍ୟୁବ୍। ଆପଣମାନେ ଦେଖନ୍ତୁ ସାଉଣ୍ଡ ସେଣ୍ଟରିଂ କେମିତି କ'ଣ ସିଷ୍ଟମ କରିଛି, ସିଷ୍ଟମ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ କେମିତି କ'ଣ ସିଷ୍ଟମ କରିଛି। ଏହା ପରିଷ୍କାର ଦେଖନ୍ତୁ, ଆପଣମାନେ ଦେଖିଲା ପରେ ଅନୁଭବ କରିବେ, ଗୋଟେ ଗୋଟେ ସାଉଣ୍ଡ ସେଟଅପ୍ କରିବେ କେତେ ତକଲିଫ, କେତେ ଟେନସନ୍ ରହିବେ, କେମିତି କ'ଣ କରାଯାଇଛି ସିଷ୍ଟମେଟିକାଲି କମ୍ପ୍ଲିଟ୍ ସିଷ୍ଟମ। ଭଲ ଫିଟିଂ କରୁଛି, ଏଇଟା ହେଉଛି ମୋ ଫେଭରାଇଟ୍ ମିକ୍ସଚର୍, ଆଲିନ୍ ହିଟ୍ ମିକ୍ସଚର୍। ନା ଖୋଲୁନ ଖୋଲୁନ, ଭାବୁଛି ନା ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଦେଖନ୍ତୁ ଏଇଟା ମୋର ଫେଭରାଇଟ୍ ମିକ୍ସଚର୍, ସୁଇଟେବୁଲ୍ ମିକ୍ସଚର୍, ଏଇଟା ମୋ ହାତକୁ ପୁରା ସେଟ୍ ବଢ଼ିଆ ଲାଗେ ମୋତେ। ଭିତରେ ଦେଖନ୍ତୁ ସବୁ ସର୍ଜେକ୍ସ ଲାଗିଛି, ସର୍ଜେକ୍ସରୁ କରେଣ୍ଟ ଯାଇଛି ବୋର୍ଡ଼କୁ, ବୋର୍ଡ଼ରୁ ଯାଇଛି ଆମ୍ପ୍ଲିଫାୟର୍କୁ, କମ୍ପ୍ଲିଟ୍ ସିଷ୍ଟମ। ଏଠି ପ୍ରସବର ଲାଗିଛି, ନାରାୟଣ ଡିବେକ୍ସ ତିନିଟା ସବଜେକ୍ଟ ଲାଗିଛି ଦେଖନ୍ତୁ ଆପଣମାନେ। ତୁ ସୁଇଚ୍ ଗୋଟେ ଫିଟିଂ କର, ମୁଁ ସାର୍ପ ଭିଡ଼ିଓ କରିକି ଆସେ। ହଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଟିକେ ଇଲେକ୍ଟ୍ରି ପଟକୁ ଯିବା, କେମିତି କ'ଣ କରୁଛନ୍ତି ଦେଖିବା। ସବୁ ପେଣ୍ଡେଲର ଝାଲର ଫିଟିଂ ଚାଲିଛି ସବୁ ଦେଖନ୍ତୁ। ପେଣ୍ଡାଲ ତଳେ ବେସ୍ ଅଛି, ଦୁଇଟା ଟପ୍ ଉପରେ ଟଙ୍ଗା ଯିବ,
କ'ଣ କଲର୍ ଛାଡ଼ିଛି ନା କ'ଣ? ହଁ ଦେଖା ଆମର ଏକୁଟିଆ ଲାଇନ୍ ଅଛି, ଆଉ ଟିକେ ଡାଉନ୍ କରୁନୁ ଏଇ ଷ୍ଟାଣ୍ଡ, ଆଉ ଟିକେ ଡାଉନ୍ ହବ ନା, ଡାଉନ୍ କରିଦିଅ, ଆଉ ମୋଟେ ଉଠାଅନି। ବିଛା ବିଛା ଆମର ପୁରୁଣା ମିସ୍ତ୍ରୀ, ପୁରୁଣା କାରିଗର, ଗେଟ୍ ସରିଗଲାଣି, ଗେଟ୍ ପୁରା କମ୍ପ୍ଲିଟ୍ କରିସାରିଲେଣି। ଆଠ ଫିଟ ଟଙ୍କା ଚାଲିଛି, ବୁଝ ଆଉ ମ୍ୟାନେଜର ବୁଲୁଛନ୍ତି। ଏତେ ମେହନତ କରିକି ଏମାନେ ଝାଲର ଫିଡ଼ିଂ କରୁଛନ୍ତି, କେତେ ଜଣ ଲୋକ ଦରକାର? ପାଞ୍ଚ ଜଣ ହେଲେ ଗୋଟିଏ ପଟ ଝାଲ ରଖୁଛନ୍ତି, ଆହୁରି ଜଣେ ଲୋକ ଦରକାର, ସେପଟେ ଜଣେ ରସି ଟାଣିଛନ୍ତି। ଟୋକନ ଆଇ ବସିଛନ୍ତି, କାରିଗର ଚଲେଇଛନ୍ତି, ଏଲ୍ ଇ ଡି ଅପଟ ଇଲେକ୍ଟ୍ରିରେ ଇଞ୍ଜିନିୟରିଂ କରୁଛନ୍ତି। ସମୀର କୁମାର ମାଷ୍ଟେ, ଆମର ବିଭୂତି ମାଷ୍ଟେ ନାହାନ୍ତି, ଗାଁକୁ ଯାଇଛନ୍ତି, ଆସିକି ପହଞ୍ଚେ ରାତିକୁ। ଆପଣମାନଙ୍କୁ ବର୍ତ୍ତମାନ ର ମେଟେରିଆଲ୍ ଦେଖାହେଉଛି, ପ୍ରୋଗ୍ରାମ୍ ଉପରେ ଅଲଗା, ବର୍ତ୍ତମାନ କେମିତି ଫିଟିଂ ହୁଏ, କେମିତି ସବୁ ସେଟିଂ ହୁଏ, ସବୁ ଚାଲିଛି। ଆପଣ କାଲି ଆସିକି ଫାଇନାଲ୍ ତାକୁ ରାତିରେ ଦେଖନ୍ତି, ସମସ୍ତଙ୍କୁ ପ୍ରସ୍ତୁତ। ୟୁଟ୍ୟୁବ୍ ଭିଡ଼ିଓ କେମିତି ବନାଉଛି ଆଜିକୁ, ନିଜ ନିଜ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ। ସମୀର ସମୀର ଏଲ୍ ଇ ଡି ଅପଟ ବାଙ୍କି ବାଙ୍କି ଭାଇ ଚର୍ଚ୍ଚିକାରୁ, ବାଙ୍କି ମା ଚର୍ଚ୍ଚିକା ସବୁ ଖୋଲା ହେଇନି। କ'ଣ ତ ଚୋରି କରିବୁଟିଂ କରୁଛୁ ଆଜି ୟୁଟ୍ୟୁବରେ ଛାଡ଼ିବି, ମାନେ ପ୍ରଥମ ଦିନର ପ୍ରସ୍ତୁତିଟା କେମିତି? ଶଙ୍କରାଇ ଡ୍ରେସରେ ଯାଉଛନ୍ତି,
ତମେ କ'ଣ ତମେ ତ ଖରାପ କଥା କହିବ ମୁଁ ବୋଲୁଛି ତମେ ହାମଟେ ଅଛ ଏତେ ଅନ୍ଧରା ଏସବୁ ଏଲ୍ ଇ ଡି ଫ୍ଲାଇଟ୍ କେସ୍ ଖୋଲା ହୋଇନି ଚାଲିଛି ଆମର ପେଣ୍ଟିଂ ରୁମ୍ ଇଏ ବି ସଜାସଜି ଚାଲିଛି ଭାଇ ନବଘନ ଭାଇ ଭାରି ମେହନତ କରୁଛନ୍ତି ନବ ଭାଇ ଦେଖନ୍ତୁ ଷ୍ଟାଣ୍ଡ ଦୁଇଟା ଭିତୁକୁ ନା ଜୟ ବଜରଙ୍ଗ ବାଲି ଶଙ୍କରଙ୍କ ଜନମାନ ଜୟ ମହାବୀର ଶଙ୍କରଙ୍କ ଜନମାନ ଶଙ୍କର ଶ୍ରଦ୍ଧା କବିଗୁରି ବଜରଙ୍ଗ ବାଲି ପ୍ରଭୁ ମୋର ପିତଳ ବିମାନରେ ବସନ୍ତି ପ୍ରଭୁ ଆନନ୍ଦରେ ବସନ୍ତି ପ୍ରଭୁ ଯାହା ପ୍ରଭୁଙ୍କ ଇଚ୍ଛା ମିଶ୍ର ଢାଙ୍କି ଦେଲି କିଏ ଫୋନ୍ କଲା ତ କାଲି ଆଜି କାମ ଆଉ ନହେଲେ କାମ ସରୁ ମୁଁ ଫୋନ୍ କରିବି ଏଠୁ କେତେ ଏଠୁ ଏଠୁ କେତେ ବାଟ ଆରେ ମନୋଜ ଆମର ମନୋଜ କୁମାର ଆମର ଅର୍ଗାନ ଭିଡ଼ିଂ ଭିଡ଼ିଓ ୟୁଟ୍ୟୁବରେ ଟିକେ ଛାଡ଼ିବା ଆମର କେମିତି ସବୁ ସେଟିଂ ଫେଟିଂ ହଏ କଲ୍ଟା ସ୍କ୍ରିନ୍ଟା ଥୁଆ ହେଇଛି ଆପଣ ଖାଲି ନୂଆ ପୋଷାକ ପତ୍ର ପିନ୍ଧିକି ସେଣ୍ଟ ଫେଣ୍ଟ ପକେଇ ଆସିକି ଯାତ୍ରା ହେଇଯିବେ ଆମେ କେମିତି କରୁଛୁ ଝାଳ ନାଳ ହେଇକି ଦେଖନ୍ତୁ ଆପଣମାନେ ଫିଟିଂ କରିକି ସେଟିଂ କରିକି ବସାଇଲା ବେଳକୁ କେତେ କଷ୍ଟ ଷ୍ଟେରିଓ ସିଷ୍ଟମ ସବୁ ଏ
କେତେ ତାର, କେତେ କନେକ୍ସନ୍, କେତେ ତାର, ଗୋଟା କନେକ୍ସନ୍ ଖୋଲିବୁ ମାନେ ବୁଝିଲୁ କି ସେଣ୍ଟ୍ରିଂରୁ କେଉଁଟା ଖୋଲିଲୁ ସେଇ ଅନୁସାରେ ନମ୍ବର ଲେଖିକି ରଖିବୁ, ନହେଲେ ସବୁ ଭୁଲ ଭାଲ ହେଇଯିବ, ପୁଣି ପାରିବୁନି ହଇରାଣ କରିବୁ। ଏକ ଦୁଇ ରହିଛି ଟପ୍, ତିନି ଚାରି ରହିଛି, ତିନି ଚାରି ରହିଛି ବେଶ ଯାହା ଭିତରେ ଯେଉଁ କାମଟା ହେଇଛି ସେଟା ତା'ର ସେଇ ଅନୁସାରେ କରାହେଇଛି ବୁଝିଲୁ କି, ବୁଝିଲୁ କି। ଏକ ଦୁଇ ସିନା ଏଠି ରହିଛି, ସେଇଟା ଗୁଚ୍ଛା ହେଇକି ଯାଇଛି ନା, ଖୋଲି ଦେଉଛି ଏପଟ ସେପଟ ଚେଞ୍ଜ ହେଇଯିବ, ଚେଞ୍ଜ ହେଇଯିବ ନା ବାଲାନ୍ସ। ମୁଁ ଚିନ୍ତା କରୁଛି ମାର୍କର ହ୍ୱାଇଟ୍ ମାର୍କର ହେଲେ ହବ, କଳା ଏଗୁଡ଼ା ଦେ ସେଠି ଏଇଟା ଟିକେ ବେଶୀ ବେଶୀ ଟାଣି ହେଉଛି। ନା ନା ଥାଉ ଥାଉ ହେଇଗଲାଣି, ସେ ସେତିକି ଥାଉ, ଏଇଟା ପାଉନି ନା କ'ଣ ଲଗେଇଦେଲନି ଫଟୋ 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 ମାର ଡାଉନ୍ କର, ଡାଉନ୍ କର, ମୋଟେ ଟେକ ନା, ଡାଉନ୍ କର ବିଛା, ଡାଉନ୍ କର ଟୋଟାଲ ଟେକ ନା, ପାଲ ଭିତରେ ପଶିଯାଉଛୁ ସାଉଣ୍ଡ ଇଏ ହେଇଯାଉ, ଟୋଟାଲ ଡାଉନ୍ କର, ପୁରା ଡାଉନ୍ କର, ପୁରା ସମ୍ପୂର୍ଣ୍ଣ ଡାଉନ୍ କରୁନୁ, କାହିଁ କହିଲୁ ସେ ପାଲ ଉପରେ ଚଢ଼ିଗଲା ବେଳକୁ ସାଉଣ୍ଡଟା ଇଏ ହେଇଯାଉ, ସର୍ଟ କେବୁଲ ନାହିଁ। ବାହାରୁ କାଢ଼, ଆଉ ଟିକେ ବାହାରୁ କାଢ଼ କର, ତୁ ସିଧା କର, ଫ୍ୟାନ୍ ଦରକାର ପଡ଼ି ଆଗକୁ ବନ୍ଧା ହେବ, ତୁ କେଡ଼ା କିଛି କରିଦେଉଛୁ କେଉଁ ପାଟ ବଙ୍କା ହେଇ ବସନ୍ତି କହିଲୁ, ତୁ ଯେଉଁ କହିଲୁ ସେଦିନ ଫେର ବା ଘେନି ଯାଉଛନ୍ତି ରୁମ୍ରୁ, ଆଣୁନାହାନ୍ତି ତୋର କ'ଣ ଫ୍ୟାନ୍ ଅଛି, ଆଉ ଆଉ ଆଉ
ଯେଉଁଟା ଆଉ ଟିକେ ଇଆଡ଼ି ବସୁନୁ, କାହିଁ ଫୁନ୍ଦି ହେଉଛ କାହିଁକି? ବିଟା ତାର ପକେଇଛୁ? ହଁ, ଯା ଆଗ ଯେଉଁ କାମ ସେ କାମ କର, ଆଗ ଯେଉଁ କାମ ସେ କାମ କର, ପଛରେ ଆସି ଫିଟିଂ କରିବା ସେ ତାର, ତୁ ତାରଟା ପକେଇ ଦିଆ, ଲଗନ ଯା ଲଗନ ବିଛା ତ ଏକୁଟିଆ ବାବୁ ଭଳି ଭଳିଆ ଗୋଟେ ଗୋଟେ ଟେକି ଥିଲୁ ଯେ ଫାଷ୍ଟ ଜୋର କୋଟି ହେଲେ ଠକି ଭାଙ୍ଗିଯିବ, ସେଟା ଫାଇବରଟା ବୁଝିଲୁ କି? ଧ କେଉଁଠୁ ପଳେଇଲାଣି କରେଣ୍ଟ ଖାଇବା ଆସିଲାଣି ହଁ କହିଲେ ହବ ନା ଆଉ ଚାମ୍ବର କରେଣ୍ଟ ଦିଅ ଆଇରନ୍ ଜଲ୍ଦି ଦେବା, ଜଲ୍ଦି ଜଲ୍ଦି ପକା, ପୁରା କେମିତି ମାନେ ପ୍ରସ୍ତୁତି କରାଯାଏ ତାର ଗୋଟେ ଭିଜୁଆଲ ୟୁଟ୍ୟୁବରେ ଛାଡ଼ିବା ପାଇଁ ଇଚ୍ଛା କଲି, ସେଥିପାଇଁ ସେଥିପାଇଁ ଜଷ୍ଟ ଗୋଟିଏ ୟୁଟ୍ୟୁବ ଭିଡ଼ିଓ ପାଇଁ ଗୋଟିଏ ପ୍ରସ୍ତୁତିର କେମିତି ସବୁ ଚାଲିଛି, ବାବାଜୀ ଭାଇ ଆମର କ'ଣ କରୁଛି, କିଏ କ'ଣ କରୁଛି, ହଁ ଏବା
ବୋଲୁ ସେ ଯୋଉ ନୂଆ କଡ଼ ପୋଡ଼ା କୁଆଡ଼େ ହେଲା ଅଛି ଏ ପୋଡ଼ା ନେଇ ସେ ମୋ ପେଟ ପୁରେଇ ଦେବୁ ହେଲା କି ସେ ପେଟ ପୁରେଇ ଦେବୁ ଲାଷ୍ଟ ଦିନ ଅନାଇଲୁ ତାଙ୍କ ପାଖରେ ପଇସା ଆଣିବୁ ଗୋଟେ ତାଲା କିଣି ଆଣିବୁ 30 ଟଙ୍କା ହଉ 40 ଟଙ୍କା ହଉ ତାଲା ଗୋଟେ ନେଇଆସିବୁ ଗୋଟେ ଗୋଟେ ଷ୍ଟିଲ୍ ଲଗେଇବା କେତେ କଷ୍ଟ ହେଉଛି ସେଉଠୁ ଗୋଟେ ରସି ଉପରକୁ ବାନ୍ଧିଲନି ଗୋଟେ ଓଳି ପଡ଼ିଲା ସେଇ ଗୋଡ଼ରୁ ସେଇ ଗୋଡ଼ ବାନ୍ଧ ହଁ ବାନ୍ଧ ଦୁଇ ପାଞ୍ଚ ଦୁଇ 7 ଜଣ ଲାଗିଯାଏ ଝାଲରେ 7 ଜଣ ଲାଗିଯାଏ ଉପରେ 2 ତଳେ 5 ପନ୍ଦର 7 ଲୋକ ଲାଗିଛି
ଲାଇନ୍ ଦେଇ ସାରିଲେଣି ବୁଝିଲୁ, ଲାଇନ୍ ଦେଇ ଦେଇଛନ୍ତି। ଆରେ ହେ ଫାଇନାଲ୍ ଯାଏ ବାନ୍ଧି ନଥିଲ, ସେ କାମଟା ଆଗ କରିବା କଥା ନା ଆଉ। କେତେଟା ମିନିଟ୍ କରିଛି? ହଁ ଲାଇନ୍ ତ ଦେଲେଣି, ମୁଁ ଯାଏ ଡ୍ରାଇଭର ପକେଇଛି। ଡ୍ରାଇଭର ଆଗିନା ୟୁନିଟ୍ କିନା ପକେଇ ଦେଉଛି। କେତେଟା ୟୁନିଟ୍ ଡ୍ରାଇଭର ପଡ଼ିବ? ଫ୍ରିକ୍ୱେନ୍ସି ଆପଣ ଦେଖିବେ ଏଇଟା ହେଉଛି ଫ୍ରିକ୍ୱେନ୍ସି, ବର୍ତ୍ତମାନ ଦେଖାଉଛି ଭାଇବ୍ରେସନ୍ ହେଉଛି, ଭାଇବ୍ରେସନ୍ ହେଉଛି ଏଇଟା 50।
I'm gonna make you mine.
ହଁ ଦର୍ଶକ ବନ୍ଧୁ, ଆମର ସବୁ ଟେଷ୍ଟିଂ ଚାଲିଥିଲା ଆଉ ଜଷ୍ଟ ଦୁଇ ଘଣ୍ଟା ଭିତରେ ପ୍ଲେ ଆରମ୍ଭ ହୋଇଯିବ। ତେଣୁ ରହିଲି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର୍ କରିବେ ପ୍ଲିଜ୍। ମୁଁ ଆପଣଙ୍କର ଅତି ପ୍ରିୟ ଟୁନା ସାଉଣ୍ଡ ଫଟୋ। ଧନ୍ୟବାଦ ବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।